ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଇନ୍ ପାଇପଲାଇନ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡ଼ିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡ଼ିରେ ଜାଣନ୍ତି ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି କମେଣ୍ଟରେ ଜଣେଇବେ। ଆମେ କ'ଣ କରିବା ନା 10 ଧାଡ଼ି 15 ଧାଡ଼ି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର 5 ଧାଡ଼ିରେ। ଭିକାରୀ ଠାକୁର ଜଣେ ଭାରତୀୟ ଭୋଜପୁରୀ ଭାଷା କବି, ନାଟ୍ୟକାର, ଗୀତିକାର, ଅଭିନେତା, ଲୋକନୃତ୍ୟଶିଳ୍ପୀ, ଲୋକଗାୟକ ତଥା ସମାଜସେବୀ ଥିଲେ। ସେ 18 ଡିସେମ୍ବର 1887 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଭୋଜପୁରୀ ଭାଷାର ଜଣେ ମହାନ ଲେଖକ ତଥା ପୂର୍ବ ଅଞ୍ଚଳର ଏବଂ ବିହାରର ଲୋକପ୍ରିୟ ଲୋକଲେଖକ ଭାବରେ ବିବେଚନା କରାଯାଏ। ସେ ନାଚ ଥିଏଟର ପରମ୍ପରାର ପିତା ଭାବରେ ଜଣାଶୁଣା। 10 ଜୁଲାଇ 1971 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ରହୁଛି ଦେଖା ହବ ଆଗାମୀ ଭିଡ଼ିଓରେ। ନମସ୍କାର।